କନ୍ଧମାଳ ବାଲିଗୁଡ଼ାରେ ଗଞ୍ଜେଇ ଚାଷ ନଷ୍ଟ। ପ୍ରାୟ 19 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରିଛି ବାଲିଗୁଡ଼ା ପୋଲିସ। ଅପରେସନ୍ ଗଞ୍ଜେଇ ନଷ୍ଟ ଅଭିଯାନରେ ଚଢ଼ାଉ କରି 190 ଏକର ଜାଗାର ଗଞ୍ଜେଇ ଗଛ କାଟି ପୋଡ଼ି ଦିଆଯାଇଛି। ବାଲିଗୁଡ଼ା ଥାନା ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ବେଆଇନ ଗଞ୍ଜେଇ ଚାଷ ହେଉଥିବା ଖବର ପାଇ ପୋଲିସ ଓ ଅବକାରୀ ବିଭାଗର ମିଳିତ ଟିମ୍ ଚଢ଼ାଉ କରିଛି। ଏହି ଅଭିଯାନରେ ବାଲିଗୁଡ଼ା ଏସ୍ଡିପି ଓ ମାନସ ରଞ୍ଜନ ବାରିକ, ଥାନା ଅଧିକାରୀ, ପୋଲିସ କର୍ମଚାରୀ ଓ ଅବକାରୀ ବିଭାଗର କର୍ମଚାରୀ ଉପସ୍ଥିତ ରହିଥିଲେ। ତେବେ ଗଞ୍ଜେଇ ନଷ୍ଟ ଅଭିଯାନରେ ନିଜେ ବାଲିଗୁଡ଼ା ଉପଖଣ୍ଡ ଆରକ୍ଷୀ ଅଧିକାରୀ ମାନସ ରଞ୍ଜନ ବାରିକ ଓ ଥାନା ଅଧିକାରୀ ପ୍ରଶାନ୍ତ ବେହେରା ନିଜ ହାତରେ କଟର ମେସିନ ଧରି ଏକର ଏକର ପରିମିତ ଜଙ୍ଗଲରେ ବେଆଇନ ଗଞ୍ଜେଇ ଗଛ ନଷ୍ଟ କରିଛନ୍ତି। ଏ ସମ୍ପର୍କିତ ଅଧିକ ସୂଚନା ଦେବେ ବାଲିଗୁଡ଼ାରୁ ଆମ ପ୍ରତିନିଧି ଇଶକ ପ୍ରଧାନ। ଇଶକ, ଯଦି କହିବା କନ୍ଧମାଳ ବାଲିଗୁଡ଼ାରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି, ଏକର ଏକର ଚାଷ ଜମିରେ ଯାହା ଗଞ୍ଜେଇ ଚାଷ କରାଯାଇଥିଲା ତାହାକୁ ଯଦି କହିବା ନିଜେ ଅଧିକାରୀମାନେ ନିଜ ହାତରେ କଟରରେ ସଫା କରିଛନ୍ତି, ଅଧିକ ଅପଡେଟ୍ କ'ଣ ଆସୁଛି? ଦେଖନ୍ତୁ, ସ୍ୱପ୍ନା କହିବାକୁ ଗଲେ ଚଳିତ ମାସର 3 ତାରିଖରୁ ଯେତେବେଳେ ଗଞ୍ଜେଇ କଟା ଅଭିଯାନ ଆରମ୍ଭ ହୋଇଛି, ଆଜକୁ ଯୋଉ ବାରମ୍ବାର ଲଗାତାର କାଟିବାରେ ଚାଲିଛି। ଏବଂ ଯଦି କାଲିର ବିଷୟ ଦେଖିବା 19 କୋଟିର କଟା ହେଇଛି, ତା ପୂର୍ବର ବିଷୟ ଯଦି ଦେଖିବା 16 କୋଟିର କଟା ଯାଇଥିଲା, ତା ପୂର୍ବରୁ 17.5 କୋଟିର ମଧ୍ୟ କଟା ହେଇଥିଲା, ଏବଂ ତା ପୂର୍ବରୁ ଯଦି ଦେଖିବା 17 କୋଟିର ଆହୁରି ମଧ୍ୟ ଗଞ୍ଜେଇ କଟା ଯାଇଥିଲା। ଏବଂ ଏହି ପ୍ରକାର ଏଇ ଚଳିତ ମାସରେ କେବଳ 230 କୋଟିର ଏଭବ ହେବ, ନିଜେ ଯୋଉଟା କି ଥାନା ଅଧିକାରୀ ପ୍ରଶାନ୍ତ ବେହେରା ଏବଂ ଆରକ୍ଷୀ ଅଧିକାରୀ ଯିଏକି ଆମର ଏସ୍ଡିପି ଅଛନ୍ତି, ସେ ମଧ୍ୟ ନିଜେ ଚଢ଼ାଉ କରି ଅବକାରୀ ବିଭାଗ ସହିତ ମିଶି ଏଇ ସମସ୍ତ ବାଲିଗୁଡ଼ା ଅଞ୍ଚଳର ଯୋଉଟା ବେଆଇନ ଭାବରେ ଗଞ୍ଜେଇ ରୋପଣ କରାହଉଛି ଏବଂ ଚାଷ କରୁଛନ୍ତି, ସେ ସବୁକୁ ନଷ୍ଟ କରିବା ପାଇଁ ପୋଲିସ ବିଭାଗ ଏବଂ ଅବକାରୀ ବିଭାଗ ତରଫରୁ ଏଇ ସବୁକୁ ନଷ୍ଟ କରିବା ପାଇଁ ସେମାନେ ଉଦ୍ୟମ ଜାରି ରଖୁଛନ୍ତି। ତେବେ ଇଶକ, ଯେଉଁ 19 କୋଟି ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର ବେଆଇନ ଗଞ୍ଜେଇ ଯାହା 190 ଏକର ଜାଗାରେ ଚାଷ କରାଯାଇଥିଲା, ତେବେ ଏଥିରେ କାହାକୁ ପୋଲିସ ଗିରଫ କରିଛି କି? ଏ ପର୍ଯ୍ୟନ୍ତ କୌଣସି ଲୋକକୁ ଗିରଫ କରିବାର ଆମ ପାଖରେ କୌଣସି ତଥ୍ୟ ନାହିଁ, କିନ୍ତୁ ବାରମ୍ବାର ମୁଁ ଚଢ଼ାଉ କରୁଥିବା ହେତୁ ଲୋକମାନେ ବି ଯେଉଁମାନେ ଚାଷ କରୁଥିଲେ ସେମାନେ ନିଶ୍ଚିନ୍ତ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଯେତେବେଳେ ପୋଲିସ ଏବଂ ଅବକାରୀ ବିଭାଗ ସେମାନେ ସେ ଗଛ କାଟିବା ପାଇଁ ଯାଆନ୍ତି, ସମସ୍ତେ ବୋଧେ ସାଇଟ୍ ହେଇଯାଆନ୍ତି, ଯାହାଫଳରେ ଏପର୍ଯ୍ୟନ୍ତ ଗିରଫ କରିବାରେ କାହାର ସକ୍ଷମ ହେଇନାହାନ୍ତି। ଇଶକ, ସେ ଯେଉଁ ଏକର ଏକର ଜାଗାରେ ଗଞ୍ଜେଇ ଚାଷ କରାଯାଇଛି, ସେ ଏକର ଏକର ଜମି କାହାର, ସେ ନେଇ କିଛି ସୂଚନା ମିଳିପାରିଛି କି? ସେ ଦେଖନ୍ତୁ ସ୍ୱପ୍ନା, ସେଟା କେବଳ ସରକାରୀ ଜାଗା ଯୋଉଟା କି ନଦୀ ତଳା ଯାକରେ ମାନେ ସବୁ ଚାଷ କରିବାରେ ପାରଙ୍ଗମ ଅଟନ୍ତି ଏବଂ ଅନେକ ଦିନ ଅନେକ ବର୍ଷ ଧରିକିରି ଏ ଅଞ୍ଚଳରେ ଗଞ୍ଜେଇ ଚାଷ କରି ଆସୁଥିବା ବିଷୟ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ସେଇ ପରିସ୍ଥିତିରେ ବର୍ତ୍ତମାନ ଯେତେବେଳେ ଲଗାତାର 3 ତାରିଖରୁ ଯଦି କହିବା 3 ତାରିଖରୁ ଆଜି ପର୍ଯ୍ୟନ୍ତ 230 କୋଟିର ଏଭବ ଗଞ୍ଜେଇ କଟା ହେଲାଣି ଏବଂ 100 ଏକର ଜାଗାର ମଧ୍ୟ ଗଞ୍ଜେଇ କାଟିବାର ଦୃଶ୍ୟ ଆମ ହସ୍ତଗତ ହେଇଛି। ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି, ପ୍ରାୟ 19 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରିଛି ବାଲିଗୁଡ଼ା ପୋଲିସ। ଧନ୍ୟବାଦ ଇଶାକ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।